ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଆଜି ଶପଥ ନେବେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ଦିନ 10ଟାରେ ହାଇକୋର୍ଟ ପରିସରରେ ରାଜ୍ୟପାଳ ରଘୁବର ଦାସ ମୁଖ୍ୟ ବିଚାରପତିଙ୍କୁ ଶପଥପାଠ କରାଇବେ। ତେବେ ଶପଥପାଠ ଉତ୍ସବରେ ହାଇକୋର୍ଟର ବିଚାରପତି ଓ ହାଇକୋର୍ଟର ଆଇନଜୀବୀ ଉପସ୍ଥିତ ରହିବେ। ଜଷ୍ଟିସ୍ ଶରଣ ସିଂ ପାଟନା ହାଇକୋର୍ଟରେ ବିଚାରପତି ଭାବରେ ଦାୟିତ୍ୱ ତୁଲାଉଥିଲେ। 1963 ଜାନୁଆରୀ 20 ତାରିଖରେ ଜନ୍ମିତ ଜଷ୍ଟିସ୍ ଶରଣ ସିଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ LLB ଡିଗ୍ରୀ ହାସଲ କରିବା ପରେ 1990 ଜାନୁଆରୀରେ ପାଟନା ହାଇକୋର୍ଟରେ ଓକିଲାତି ଆରମ୍ଭ କରିଥିଲେ। ବିହାର ସରକାରଙ୍କ ଅତିରିକ୍ତ ଆଡଭୋକେଟ୍ ଜେନେରାଲ ଭାବରେ ସେ 22 ବର୍ଷ ଧରି କାର୍ଯ୍ୟ କରିଛନ୍ତି। 2012 ଏପ୍ରିଲ 5 ତାରିଖରେ ସେ ପାଟନା ହାଇକୋର୍ଟର ବିଚାରପତି ଭାବରେ ନିଯୁକ୍ତି ପାଇଥିଲେ। ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ 2025 ଜାନୁଆରୀ ମାସରେ ଅବସର ନେବେ। ତେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଆଜି ଶପଥ ନେବାକୁ ଯାଉଛନ୍ତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ଦିନ 10ଟା ସମୟରେ ହାଇକୋର୍ଟ ପରିସରରେ ରାଜ୍ୟପାଳ ରଘୁବର ଦାସ ମୁଖ୍ୟ ବିଚାରପତିଙ୍କୁ ଶପଥପାଠ କରାଇବେ। ଶପଥପାଠ ଉତ୍ସବରେ ହାଇକୋର୍ଟର ବିଚାରପତି ଓ ହାଇକୋର୍ଟର ଆଇନଜୀବୀ ଉପସ୍ଥିତ ରହିବେ। ଜଷ୍ଟିସ୍ ଶରଣ ସିଂ ପାଟନା ହାଇକୋର୍ଟରେ ବିଚାରପତି ଭାବରେ ଦାୟିତ୍ୱ ତୁଲାଉଥିଲେ। 1963 ଜାନୁଆରୀ 20 ତାରିଖରେ ଜନ୍ମିତ ଜଷ୍ଟିସ୍ ଶରଣ ସିଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ LLB ଡିଗ୍ରୀ ହାସଲ କରିବା ପରେ 1990 ଜାନୁଆରୀରେ ପାଟନା ହାଇକୋର୍ଟରେ ଓକିଲାତି ଆରମ୍ଭ କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଟକ ରିପୋର୍ଟର ଅଜୟ ଦାସ। ଅଜୟ, ଆଜି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଶପଥ ନେବାକୁ ଯାଉଛନ୍ତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ଦେଖନ୍ତୁ ସୋନାଲିନ, ହାଇକୋର୍ଟ ପରିସରରେ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଓଲ୍ଡ ବିଲ୍ଡିଂ ଯୋଉ ହାଇକୋର୍ଟରେ ରହିଛି ସେ ଲନ୍ରେ ଶପଥ ପାଠ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ରାଜ୍ୟପାଳ ମହୋଦୟ ତାଙ୍କୁ ଶପଥ ପାଠ କରାଇବେ। ମୁଖ୍ୟ ବିଚାରପତି ଭାବରେ ଚକ୍ରଧାରୀ ଶରଣ ସିଂ ଯେହେତୁ ଦାୟିତ୍ୱ ନେଉଛନ୍ତି, ସେ ଏବେ ପାଟନା ହାଇକୋର୍ଟର ବିଚାରପତି ଭାବରେ ଦାୟିତ୍ୱ ତୁଲାଉଥିଲେ ଏବଂ ତାଙ୍କର ନିଶ୍ଚିତ ଭାବରେ ଠିକ 10ଟା ସମୟ ରହିଛି ଯେଉଁଠି ମୁଖ୍ୟ ବିଚାରପତି ଏବଂ ରାଜ୍ୟପାଳଙ୍କର ଉପସ୍ଥିତିରେ ଶପଥ ପାଠ ହବ ଏବଂ ହାଇକୋର୍ଟର ଅନ୍ୟ ବିଚାରପତି ବୃନ୍ଦ ସମସ୍ତେ ମଧ୍ୟ ସେ ଶପଥ ପାଠ ଉତ୍ସବରେ ଉପସ୍ଥିତ ରହିବେ। ସିନିୟର ଆଡଭୋକେଟ୍ ମାନେ ରହିବେ, ଅନ୍ୟ କର୍ମଚାରୀ ଅଧିକାରୀ ମାନେ ସମସ୍ତେ ଉପସ୍ଥିତ ରହିବେ। ଜଷ୍ଟିସ୍ ମୁରଲୀଧର ଯେତେବେଳେ ଚିଫ୍ ଜଷ୍ଟିସ୍ ଥିଲେ, ସେ ଏଠାରୁ ଗଲା ପରେ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ତୁଲାଉଥିଲେ ଏବଂ ଏ ବର୍ତ୍ତମାନ ପାଟନା ହାଇକୋର୍ଟରୁ ଆସିଛନ୍ତି ଚକ୍ରଧାରୀ ଶରଣ ସିଂ, ସେ ଓଡ଼ିଶା ହାଇକୋର୍ଟର ଦାୟିତ୍ୱ ନେବେ। ତେଣୁ ନିଶ୍ଚିତ ଭାବରେ ହାଇକୋର୍ଟ ଆଜି ନିଶ୍ଚିତ ଭାବରେ ନୂଆ ବିଚାରପତିଙ୍କୁ ପାଇବ, ମୁଖ୍ୟ ବିଚାରପତିଙ୍କୁ ପାଇବ, ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ଆମେ ଦେଖୁଥିଲୁ ସୁରକ୍ଷା ଦୃଷ୍ଟିକୋଣରୁ କଟକ ସହରର ଯୋଉ ବାଟେ ମାନ୍ୟବର ମୁଖ୍ୟ ବିଚାରପତି ଆସିବେ ଏବଂ ଅନ୍ୟପଟେ ରାଜ୍ୟପାଳ ମଧ୍ୟ ଆସିବେ, ଅନ୍ୟ ବରିଷ୍ଠ ବିଚାରପତି ମାନେ ହାଇକୋର୍ଟ ପରିସରକୁ ଆସିବେ, ସମସ୍ତଙ୍କୁ ଆଣିବା ପାଇଁ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ହାଇକୋର୍ଟ ପରିସରରେ ସମସ୍ତେ ପ୍ରାୟ 9:30 ପରେ ପହଞ୍ଚି ଯିବା ପରେ ଠିକ 10ଟା ବେଳେ ଏ ଶପଥ ପାଠ ଉତ୍ସବ ଆରମ୍ଭ ହବ ଏବଂ ପଦ ଆଉ ଗୋପନୀୟତାର ଶପଥ ପାଠ ରାଜ୍ୟପାଳ କରିସାରିଲା ପରେ ବିଧିବଦ୍ଧ ଭାବେ ଦାୟିତ୍ୱ ନେବେ ମୁଖ୍ୟ ବିଚାରପତି, ତାପରେ ଅନ୍ୟ ବିଚାରପତି ମାନଙ୍କ ସହିତ ଏବଂ ହାଇକୋର୍ଟର ପରବର୍ତ୍ତୀ କାର୍ଯ୍ୟକ୍ରମ ତାଙ୍କର ରହିବ। ସୋନାଲି, ନିହାତି ଅଜୟ, କିନ୍ତୁ ବିହାର ସରକାରଙ୍କର ଅତିରିକ୍ତ ଆଡଭୋକେଟ୍ ଜେନେରାଲ ଭାବରେ ଦୀର୍ଘ 22 ବର୍ଷ ଧରି ତାଙ୍କର ଅଭିଜ୍ଞତା ରହିଛି, ତ ଓଡ଼ିଶା ହାଇକୋର୍ଟରେ ତାଙ୍କର ଆଗକୁ ଯେତିକି ସମୟ ପାଇଁ ମଧ୍ୟ ସେ ରହୁଛନ୍ତି, କାରଣ ଖୁବ୍ ଶୀଘ୍ର ମଧ୍ୟ ସେ ଅବସର ନେବାକୁ ଯାଉଛନ୍ତି, ବଡ଼ ଦାୟିତ୍ୱ ମଧ୍ୟ ରହିବ। ଦେଖନ୍ତୁ ସୋନାଲି, ମୁଁ ଗୋଟିଏ କଥା କହିବି, ଗୋଟିଏ ସମୟ ଥିଲା ଓଡ଼ିଶା ହାଇକୋର୍ଟରେ ବିଚାରପତି ସଂଖ୍ୟା ବହୁତ କମ୍ ଥିଲା ଏବଂ ଯେତେବେଳେ 26 ବିଚାରପତିଙ୍କର ଆବଶ୍ୟକତା ଥିଲା ସେତେବେଳେ 14-15 ଜଣ ବିଚାରପତିଙ୍କୁ ନେଇକି ଓଡ଼ିଶା ହାଇକୋର୍ଟ ଚାଲୁଥିଲା, ବହୁ କେସ୍ ମଧ୍ୟ ପଡିକି ରହୁଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କଲିଜିୟମ ବ୍ୟବସ୍ଥା ହେଲା, ସେତେବେଳେ ବିଚାରପତିଙ୍କର ନିଯୁକ୍ତି ହେଲା ଏବଂ ସଠିକ୍ ସମୟରେ ମଧ୍ୟ ମୁଖ୍ୟ ବିଚାରପତି ମାନେ ଆସିକି ସେମାନଙ୍କ ଦାୟିତ୍ୱ ଗ୍ରହଣ କଲେ। ଏହା ସତ, ପୂର୍ବରୁ ମଧ୍ୟ ଯୋଉ ମୁଖ୍ୟ ବିଚାରପତି ମାନେ ଦାୟିତ୍ୱ ନେଇଛନ୍ତି ସମସ୍ତେ ସେମାନଙ୍କର ଦକ୍ଷତା ଅନୁସାରେ ଏବଂ ସେମାନେ ପାରଦର୍ଶିତା ଅନୁସାରେ ବିଚାର ବିଭାଗକୁ ଆଗକୁ ନେଇଛନ୍ତି। ଆମେ ମଧ୍ୟ ଆଶା କରିବା ଏଇ ଯୋଉ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ନେଉଛନ୍ତି ଚକ୍ରଧାରୀ ଶରଣ ସିଂ, ସେ ଓଡ଼ିଶା ହାଇକୋର୍ଟର ଗାରିମା କଥା କୁହନ୍ତୁ, ନ୍ୟାୟ ବ୍ୟବସ୍ଥାର ଗାରିମା କଥା କୁହନ୍ତୁ, ଏକୁ ନିଶ୍ଚିତ ଭାବରେ ବଜାୟ ରଖି ତାଙ୍କ ଦାୟିତ୍ୱ ସେ ଓଡ଼ିଶାରେ ଯେତିକି ଦିନ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ତୁଲାଇବେ ନିଶ୍ଚିତ ଭାବରେ ଏହା ନିଶ୍ଚିତ ଭାବରେ ଭଲ ରହିବ ଏବଂ ତାଙ୍କର ଅଭିଜ୍ଞତାକୁ ଆୟୁଧ କରିକି ତାଙ୍କର ସହ ବିଚାରପତିମାନଙ୍କୁ ସାଥ କରିକି ହାଇକୋର୍ଟର ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ସାଙ୍ଗରେ ନେଇକି ସେ ନ୍ୟାୟ ବ୍ୟବସ୍ଥାକୁ ଆଗକୁ ନେବେ ଏ ଆଶା ସମସ୍ତେ ରଖିଛନ୍ତି। ସୋନାଲି।